ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତେବେ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ସକାଳେ ସକାଳେ ମ୍ୟାଗି ନେଇ ନେଇଛି। ବର୍ତ୍ତମାନ ମୁଁ ତାକୁ ଖାଇବି ସକାଳେ। ଆଉ ଝିଅ ମୋର ଶୋଇଛି, ସେ ଉଠିଲେ ଖାଇବ, ତା ପାଇଁ ମୁଁ ରଖିଦେଇଛି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି ଦେଖିପାରୁଥିବେ। ମୁଁ ଏବେ ଚାଲି ଆସିଛି ପୋଖରୀ ପାଖକୁ। ତ ସବୁ ଗେଷ୍ଟ ମାନେ ଆସିଛନ୍ତି, କାହିଁକିନା ଏଠି ମୁଁ ଆସିଛି ମୋ ବାବା ଘରକୁ କଷାଫଳରେ। ଦେଖିପାରୁଥିବେ, ମୋ ଭାଇ ଏବେ ମାଛ ଧରି ପକେଇଛି, କେତେ ବଡ଼ ବାଉଲ ମାଛ। ତ ତାକୁ ଆଜି ଆମେ ଖରାବେଳେ ରୋଷେଇ କରିବା। ଏପଟେ ଦେଖିପାରୁଥିବେ, ମୋ ପିଇସି ପୁଅ ଭାଇ ସେ ମାଛ ଖେଳିବାରେ ବ୍ୟସ୍ତ। ମୋତେ କହୁଥିଲା କାଟିବା ପାଇଁ, ମୁଁ କିନ୍ତୁ କହିଲି ଯେ ମୁଁ କାଟିପାରିବିନି। ମୋ ଝିଅ ତାକୁ ଦେଖିକି ହସୁଛି, ମାମା ମାଛ କାଟୁଛି ବୋଲିକି। ତାପରେ ମୋ ପିଇସି ପୁଅ ଭାଇ ପାସ୍ ହେଇଗଲା। ତାପରେ ମୋ ଭାଇ ସେ ବି ପାସ୍ ହେଇଗଲା। ତାପରେ ମୋ ଜେଜେମା ସେ ବସିଗଲେ କାଟିବା ପାଇଁ, କାହିଁକିନା ପନିକିର ଧାର ନଥିଲା, ତ ସେଇ ପାଇଁ ସମସ୍ତେ ରାଗି ଯାଉଥିଲେ। ଏମିତି ଭାବରେ ସବୁ ମାଛ କାଟାକାଟି ହେଉଥିଲା, ମୁଁ ବସିକି ଭିଡ଼ିଓ କରୁଥିଲି ଦେଖିକି। ସାଙ୍ଗମାନେ, ଦେଖିପାରୁଥିବେ ଏବେ ରୋଷେଇବାସ ସବୁ ସରିଯାଇଛି ଆଉ ମୁଁ ଆସିକି ବସି ପଡ଼ିଛି ଛାତ ଉପରେ। ଦେଖିପାରୁଥିବେ, ମୁଁ ଟିକେ ଖରାରେ ବସିଛି, କାହିଁକିନା ମୋତେ ଏଠି ବହୁତ ଶୀତ ଲାଗୁଛି। ସମୁଦ୍ର ପାଖ ଘର ନା, ତ ସେଇ ପାଇଁ ଶୀତ ହିଁ ଲାଗିବ। ଆଉ ମୁଁ ଆସିଛି କଷାପଳ, କାହିଁକିନା ଏଠି ଗୋଟେ ନୂଆ ମେଳା ମାନେ ଆରମ୍ଭ ହେଇଛି ଏଇ ବର୍ଷ। ତ ଆଜି ଯିବା ମେଳା ବୁଲିବା ପାଇଁ। ତ ସାଙ୍ଗମାନେ, ମେଳା ବୁଲିବା ବ୍ଲଗ୍ଟା ଆଉ ଗୋଟେ ମୁଁ କରିବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଆଉ କମେଣ୍ଟରେ ନିହାତି ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତେବେ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।